ସୁପ୍ରଭାତ ପିଲାମାନେ। ଆମେ ଆଜି ଉଦ୍ଭିଦ କୋଷ କେମିତି ଦେଖାଯାଏ, ସେ ବିଷୟରେ ଗୋଟେ ପରୀକ୍ଷା କରିବା। ଗୋଟେ ପିଆଜ ନେଇକି ତା'ର ସବୁ ଭିତର ପଟୁ ଗୋଟେ ପତଳା ଲେୟର୍ ନେବା। ନେଇକି ଆମେ କ'ଣ କରିବା? ତାକୁ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଲେ ଆମେ ଉଦ୍ଭିଦ କୋଷ କେମିତି ଦେଖାଯାଏ, ତାହା ଜାଣିବା। ତୁମେମାନେ ଜାଣିଛ, ପିଆଜ ଗଛରୁ ଆସିଛି, ତ ତାହେଲେ ସେଟା ନିହାତି ଭାବରେ ଉଦ୍ଭିଦ। ତାହେଲେ ସେଥିରେ ଉଦ୍ଭିଦ କୋଷ କେମିତି ଦେଖାଯାଏ, ସେ ବିଷୟରେ ଏଇଟା ଦେଖିବା, ଏ ଭିଡ଼ିଓଟା ଦେଖିବା, ହେଲା? ତା ପାଇଁ ସେ ଯେଉଁ ଆମେ ଏକ୍ସପେରିମେଣ୍ଟଟା କରିବା, ପରୀକ୍ଷାଟି କରିବା, ତା ପାଇଁ କ'ଣ କ'ଣ ସବୁ ଆବଶ୍ୟକ, ତୁମମାନେ ଦେଖ, ଦେଖାଉଛି ମୁଁ। ସେଥିପାଇଁ ଦରକାର ତୁମକୁ ଆୟୋଡ଼ିନ୍ ସଲ୍ୟୁସନ୍। ଏଇଟା ହେଉଛି ଆୟୋଡ଼ିନ୍ ଷ୍ଟେନ୍ ସଲ୍ୟୁସନ୍, ହେଲା? ଆୟୋଡ଼ିନ୍ ଦ୍ରବଣ। ମାନେ ଏଇଟା ଯଦି ଆମେ କ'ଣ କରିବା ନା, ସେ ଯେଉଁ ପତଳା ଲେୟର୍ ନେଇକି ତା ଉପରେ ପକାଇବା, ପିଆଜର ଗୋଟେ ପତଳା ଲେୟର୍ ନେଇକି ଆୟୋଡ଼ିନ୍ ସଲ୍ୟୁସନ୍ ତା ଉପରେ ପକାଇବା। ପିଆଜ ଜାଣିଛ, ପୁରା ଟ୍ରାନ୍ସପାରେଣ୍ଟ। ପିଆଜର ଯେଉଁ ପତଳା ଲେୟର୍ଟା ପୁରା ମାନେ କାଚ ଭଳିଆ, ଏପଟ ସେପଟ ଆମେ ଦେଖିପାରିବା। ତାହେଲେ ଏଇଟା ପକାଇଲେ ସେ ତା ଭିତରେ କ'ଣ କ'ଣ ଉପାଦାନ ଅଛି, ଆମକୁ କ୍ଲିଅରଲି ଦେଖାହେବ। ସେଇଥିପାଇଁ ଆମେ ଆୟୋଡ଼ିନ୍ ସଲ୍ୟୁସନ୍ଟା ନେବା, ଠିକ୍ ଅଛି? ଆଉ କ'ଣ ଦରକାର? ଉପରେ ଦେଖ, ଆୟତ କ୍ଷେତ୍ର ଭଳିଆ ଦେଖାହେଉଛି, ସେଟା ହେଉଛି ଗ୍ଲାସ୍ ସ୍ଲାଇଡ୍। ଆଉ ତଳେ ଯେଉଁ ସ୍କୋୟାର, ବର୍ଗ କ୍ଷେତ୍ର ଭଳିଆ, ବର୍ଗ ଚିତ୍ର ଭଳିଆ ଦେଖାହେଉଛି, ସେଟା ହେଉଛି କଭର୍ ସ୍ଲିପ୍। ତାପରେ କଭର୍ କରିବା। ଆଉ କ'ଣ ଦରକାର? ଡ୍ରପର୍ ଦରକାର। ଆମେ ଡ୍ରପର୍ ନେଲେ ହିଁ ସେ ଆୟୋଡ଼ିନ୍ ସଲ୍ୟୁସନ୍ ଆଉ ୱାଟର୍ ଆମେ ତା ଉପରେ ପକାଇବା। ଡ୍ରପର୍ର ଆବଶ୍ୟକତା ରହିଛି। ଆମେ ହାତ ସେଥିରେ ଟଚ୍ କରିବା ନାହିଁ, ଠିକ୍ ଅଛି? ଆଉ ଆମର ଟୁଇଜର୍ ଦରକାର ବା ଫୋର୍ସେପ୍ ଦରକାର। ଫୋର୍ସେପ୍ ସାହାଯ୍ୟରେ ଆମେ ବାହାର କରିବା କ'ଣ? ପିଆଜର ପତଳା ଲେୟର୍କୁ ବାହାର କରିବା। ଆଉ ଗୋଟେ ସାର୍ପ କ'ଣ ନାଇଫ୍, ଛୁରୀ ବି ଦରକାର ଆମେ କଟ୍ କରିବା ପାଇଁ। ନେକ୍ସଟ ଆମର ବ୍ଲଟିଂ ପେପର୍ ନେବା। ଯେଉଁ ଆମେ ଆୟୋଡ଼ିନ୍ ସଲ୍ୟୁସନ୍ ତା ଉପରେ ପକାଇବା, ଏକ୍ସେସିଭ୍ ଯେଉଁ ଏକ୍ସଟ୍ରା, ଅଧିକ ଆମର ଯେଉଁ ସଲ୍ୟୁସନ୍ ପଡ଼ିଯାଇଥିବ, ଦ୍ରବଣ ପଡ଼ିଯାଇଥିବ, ତାକୁ କାଢ଼ିବା ପାଇଁ ଆମକୁ ବ୍ଲଟିଂ ପେପର୍ ବା ଟିସ୍ୟୁ ପେପର୍ ଦରକାର। ଆଉ କ'ଣ? ଗ୍ଲିସେରିନ୍ ମଧ୍ୟ ଦରକାର। ଏବେ ଆଉ କ'ଣ? ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମର କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ମଧ୍ୟ ଦରକାର। ଦେଖିବା କ'ଣ କରିବା। ଗୋଟେ ପିଆଜ ନେବା, ନେଇକି ତାକୁ ଛୁରୀ ସାହାଯ୍ୟରେ କାଟିବା। କାଟିକି ତା'ର କନକେଭ୍ ପାର୍ଟଟା, ଭିତର ପଟ ଯେଉଁଟାକି ଖାଲିଆ ଅଂଶରୁ ଆମେ ଗୋଟେ କ'ଣ, ଗୋଟେ ଛୋଟ ଲେୟର୍ କାଟିକି ବାହାର କରିବା। ଏଇଟା ତୁମେମାନେ ଘରେ କରିପାରିବ, କିନ୍ତୁ ମାଇକ୍ରୋସ୍କୋପ୍ ଆଉ କେମିକାଲ୍ସ ଦରକାର। ଆମେ ବିଜ୍ଞାନଗାରରେ କରିପାରିବା। ଦେଖ, ଟୁଇଜର୍ ଏଇଠି ଦରକାର ହେଲା। ଗୋଟେ ପତଳା ଲେୟର୍ କାଢ଼ିବା ପାଇଁ ଟୁଇଜର୍ଟେ ଦରକାର ହେଲା। ତାକୁ ନେଇକି ଆମେ ଯେଉଁ ଆୟତ କ୍ଷେତ୍ର ଭଳିଆ ହେଇଛି, କ'ଣ ସେଟା ହେଉଛି, କ'ଣ ଆମର ସେଟା, ଗ୍ଲାସ୍ ସ୍ଲାଇଡ୍ ଉପରେ ପଡ଼ିଲା ପରେ ଯେଉଁ ୟେଲୋ ୟେଲୋ ଦେଖାହେଉଛି, ସେଟା ହେଉଛି ଆୟୋଡ଼ିନ୍ ଷ୍ଟେନ୍ ସଲ୍ୟୁସନ୍ ପଡ଼ିଲା। ଏକ୍ସଟ୍ରା ଆମେ କାଢ଼ି ନେଲେ କାହା ଦ୍ୱାରା? ବ୍ଲଟିଂ ପେପର୍ ଦ୍ୱାରା କାଢ଼ିକି ତାପରେ ଗୋଟେ ଡ୍ରପର୍ରେ ପକାଇଲେ ଆମେ କ'ଣ? ଗ୍ଲିସେରିନ୍ ପକାଇଲେ। ତାପରେ ଏଇ ଯେଉଁ ଗୋଟେ କାଚ ଭଳିଆ ପକାଇଲେ, ସେଟା ହେଉଛି କଭର୍ ସ୍ଲିପ୍। ପକାଇଲେ ତା ଭିତରେ ଯେଉଁ ବବଲ୍ ଥିବ, ସବୁ ବାହାରିଯିବ, ହେଲା? ତାପରେ ଆମେ ସେଇଟାକୁ ନେଇକି ମାଇକ୍ରୋସ୍କୋପ୍ ତଳେ, କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ତଳେ ଦେଖିଲେ ଆମେ, ଦେଖ, ଏଇଟା ହେଉଛି ଆମର ଓନିଅନ୍ ଏପିଡର୍ମାଲ୍ ସେଲ୍ସ। ଦେଖ, ଏଇସବୁ ଛୋଟ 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 କମ୍ପାର୍ଟମେଣ୍ଟ ଦେଖାହେଉଛି, ତୁମେମାନେ ଜାଣିପାରୁଛ? ଇଏ ଗୋଟେ ଗୋଟେ ହେଉଛି କୋଷ। ଆଉ ଭିତରେ ଯେଉଁ ୟେଲୋ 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 ଦେଖାହେଉଛି, ସେଗୁଡ଼ିକ ହେଉଛି ତା'ର କ'ଣ? ନ୍ୟଷ୍ଟି, ହେଲା? ଏଇଭଳିଆ ଆମେ ମାଇକ୍ରୋସ୍କୋପ୍ ତଳେ ଦେଖିଲେ ଏଟାକୁ ଦେଖାଯିବ। ଆଉ ତା'ର ପାର୍ଟ ସବୁ ଦେଖ। ଦେଖ, ଜାଣିପାରୁଛ? ନ୍ୟୁକ୍ଲିୟସ୍, ୟେଲୋ ପାର୍ଟଟା ହେଉଛି ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି, ଭ୍ୟାକ୍ୟୁଅଲ୍ ରସଧାନୀ, ସେଲ୍ ୱାଲ୍, ଚାରିପଟେ ଯେଉଁ ତା'ର ଗୋଟେ ଆବରଣ ଅଛି, ସେଟା ହେଉଛି ତା'ର ସେଲ୍ ୱାଲ୍। ତା ଭିତରକୁ ଜଷ୍ଟ ଅଛି ସେଲ୍ ମେମ୍ବ୍ରେନ୍। ସେଲ୍ ୱାଲ୍ ହେଲା କୋଷ ଭିତ୍ତି, ସେଲ୍ ମେମ୍ବ୍ରେନ୍ ହେଉଛି କୋଷ ଝିଲ୍ଲି, ନ୍ୟୁକ୍ଲିୟସ୍ ହେଉଛି ନ୍ୟଷ୍ଟି, ସାଇଟୋପ୍ଲାଜମ୍ ହେଉଛି କୋଷ ଜୀବକ ଆଉ ଭ୍ୟାକ୍ୟୁଅଲ୍ ହେଉଛି ରସଧାନୀ। ଜାଣିପାରୁଛ ଚିତ୍ର ଦେଖିକି? ତାହେଲେ ଏଇଭଳି ଭାବରେ ଆମେ ଗୋଟେ ପିଆଜର ପତଳା ଲେୟର୍କୁ ନେଇକି ଆମେ ପରୀକ୍ଷା କଲେ ମାଇକ୍ରୋସ୍କୋପ୍ ତଳେ ଆମେ ଦେଖିପାରିବା ଯେ ଉଦ୍ଭିଦ କୋଷଟା କେଉଁ ଭଳିଆ ଆଉ ତା ଭିତରେ କ'ଣ କ'ଣ ସବୁ ଉପାଦାନ ଅଛି। ଠିକ୍ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ।